ॐ अखण्डमण्डलाकारं व्याप्त येन चराचरं तत्पददर्शितं जन्म तस्मै श्रीगुरुवे नमः। ओंकारबिन्दुसंयुक्त नित्यं ध्यायन्ति योगिनः कामदं मोक्षदं चैव ओंकाराय नमो नमः। ओंकाराय नमो नमः। ସପ୍ରେମ ଜୟ। ମୋର ଆଜି କହିବାର ଉଦ୍ଦେଶ୍ୟ, ଆମ ଭାରତବର୍ଷରେ ଧାର୍ମିକ ସଂସ୍ଥା ବହୁ ଉନ୍ନତ କରିଯାଉଛି ଆଉ କପଟି ସାଧୁଙ୍କର ସଂଖ୍ୟା ବି ବହୁତ ବଢ଼ିଯାଉଛି। କାହିଁକି ନା ପ୍ରକୃତ ତତ୍ତ୍ୱ ଜାଣିବା ଲୋକ ସଂସାରରେ 10% ଅଛନ୍ତି ଆଉ 90%ର ଲୋକ ଯେଉଁମାନେ ରହିଲେ, ସେ ତତ୍ତ୍ୱ କ'ଣ ଜାଣନ୍ତିନି। ଆଉ ତାଙ୍କୁ ଯେଉଁମାନଙ୍କୁ ଗୁରୁ ଧରିଛନ୍ତି, ସେମାନେ ବି ତତ୍ତ୍ୱ ଜାଣିନାହାନ୍ତି, ଗୁରୁମାନେ ବି କିଛି ଜାଣନ୍ତିନି। ଦେଖନ୍ତୁ, ମୁଁ ଗୋଟେ ଉଦାହରଣ ଦେଉଛି। ଭାଗବତରେ ଆମେ ଭାଗବତ ପଢ଼ି ପଢ଼ିକି ସପ୍ତାହ କରିକି ଆମେ ତ ପୁରା ଏକାର ଭାଗବତ ପିଇ ଯାଉଛନ୍ତି। ଭାଗବତରେ କ'ଣ ଲୋକ ବୁଝୁଛନ୍ତି? ତା ମୁଁ ଗୋଟେ ପଢ଼ୁଥିଲି, ଭାଗବତ ଲେଖା ହେଇଛି, ଯାହାକୁ ଏତେ ଭାବେ ଧ୍ୟାଇ ବାହାରେ ଭିତରେଟି ସେହି ନିକଟେ ଥାଇଣ ଦୃଶ୍ୟ ଯେଣୁ ନ ମେଣ୍ଟେ କର୍ମ ଫାସ ଏଣୁ ଏ ଜ୍ଞାନ ଚକ୍ଷୁରେ ଏଣୁ ନ ଦିଶେ ନିକଟରେ। ଯେ ମୋତେ ଯତ୍ନେ ଭୋଗ ଦେଇ ତାଠାରୁ ଦୂରେ ମୁହିଁ ରହି ଯେ ପୁଣି କରେ ହୋମ ଯଜ୍ଞ ତହୁ ମୁଁ ହୋଇବି ଲଗ୍ନ। କେ ଜପେ ଯଜ୍ଞ ଭଜନରେ ଷଡ଼ାଙ୍ଗ କବଚ ଅଙ୍ଗରେ କେ ଅଙ୍ଗନ୍ୟାସ କ୍ରମଶରେ ଧ୍ୟାନ କରଇ ଏକାନ୍ତରେ ପ୍ରତିମା ଦୃଷ୍ଟି ପ୍ରତିସ୍ଥାପି ବିବିଧ ଗନ୍ଧ ଦ୍ରବ୍ୟ ଲେପି ବସନ ପରିଧାନ କରେ ବିବିଧ ଅଳଙ୍କାର ଭରେ ବନ୍ଦନା ବାସନା ବାଜନା କେ ସ୍ତୁତି କରଇ ପ୍ରାର୍ଥନା ଏଠୁ ଦୂରେ ମୁଁ ଉଦ୍ଧବ ଏଥିରେ ନାହିଁ ମୋର ଭାବ। ଏଥିରେ ଆପଣମାନେ କ'ଣ ବୁଝିଲେ? ଦେଖନ୍ତୁ, ଯାହାକୁ ଏତେ ଭାବ ଧ୍ୟାଇଲେ ସେ ବାହାରେ ଅଛି, ଭିତରେ ଅଛି। ଆଚ୍ଛା, ଭିତରକୁ ଯିବାଟା ସହଜ ନା ବାହାରିକି ଯିବା ସହଜ? ଜଣେ ବାହିର ସାରା ବୁଲିବ, ବ୍ରହ୍ମାଣ୍ଡ ସାରା ବୁଲିବ, ଖୋଜିବ ଈଶ୍ୱର କେଉଁଠି ଅଛି। ପୁରୀ ଯିବ, ଗୟା ଯିବ, ତୀର୍ଥ ଭ୍ରମଣ କରିବ, ଈଶ୍ୱର ଖୋଜି ଖୋଜି ପାଇବ? ଯାହା ଦେଖିବ ତା ପ୍ରତିମା ପାଇବ, ଈଶ୍ୱର ପ୍ରକୃତରେ ପାଇବନି। ଈଶ୍ୱରଙ୍କ ପ୍ରତିମା ମିଳିପାରେ, ଜଗନ୍ନାଥ ହଉ, କୃଷ୍ଣ ହଉ, ରାମ ହଉ, ଯିଏ ବି ହଉ। ପ୍ରକୃତର ଯିଏ ଭିତରକୁ ଯିବ, ସେ ହେଉଛି ପ୍ରକୃତର ଈଶ୍ୱରର ସତ୍ତା କିଛି ଅନୁଭବ କରିବ। କାହିଁକି ନା ସେ ତ ଦେଖିବ କ'ଣ? ଜ୍ଞାନ ଚକ୍ଷୁରେ ଦେଖିବ? ସେ ତ ଏ ଆଖିରେ କେହି ଦେଖେନି। ଯଦି ଈଶ୍ୱରକୁ ଦେଖେ, ତାହେଲେ ଅନ୍ତର୍ନିହିତ ହେଇକି ଜ୍ଞାନ ମାର୍ଗରେ ସେ ଦେଖିବ। ଆମେ କ'ଣ କଲେ? ଭୋଗ ଲଗେଇଲେ। ଭୋଗ ଲଗେଇଲେ ସେ କ'ଣ ଲାଞ୍ଚୁଆ ନା ଘୋଷଖୋର ନା କ'ଣ? ସେ ଲାଞ୍ଚ ପାଇଲେ କିଛି କାର୍ଯ୍ୟ ଦେବ, ନହେଲେ ଦେବନି। ଭୋଗ ଲଗେଇବା, ସ୍ତୁତି କରିବା, ପ୍ରାର୍ଥନା କରିବା, ମାଗିବା, ସେ ଯେଉଁ ମାଗିବା ଉଦ୍ଦେଶ୍ୟଟା ମନୁଷ୍ୟର ଏତେ ଭୁଲ। ଏଇଥିପାଇଁ ମଣିଷ କର୍ମକୁଢ଼ି ହେଇଛି। ଏ ଭଗବାନ ମୋତେ ଦେଇଦେବେ, ମୁଁ କାହିଁକି ଏତେ ଖଟିବି? ମୁଁ କମ୍ ଟଙ୍କାଟାର ଭୋଗ କି 5 ଟଙ୍କାର ଭୋଗ ଦେଇଦେବି, ଭଗବାନଙ୍କୁ ଏମିତି ଭୋଗ ଦେଇଦେବି, ଭଗବାନ ମୋତେ କ'ଣ କରିବେ ନା ବହୁତ ଧନୀ କରିଦେବେ, ବହୁତ ଜ୍ଞାନୀ କରିଦେବେ। ଭଗବାନ ଜ୍ଞାନୀ ଧନୀ କରିବେ? ତୁମର ସାଧନା ହିଁ ତୁମକୁ ଜ୍ଞାନୀ ଧନୀ କରିବ ନା ଭଗବାନ ତୁମକୁ ଧନୀ ଜ୍ଞାନୀ କରିବ? ତେଣୁକରି ମୁଁ ଗୋଟେ କବିତା ଲେଖିଥିଲି। ଚୋରି କଲେ ସିନା ପୋଲିସ ଡରିବି, କଲେ ଗୁଣ୍ଡା ବଦମାସି, ପାପ କଲେ ସିନା ଈଶ୍ୱର ଡରିବି, ଘୋଷ ଦେବି ମୁଁ ବସି। ପୋଲିସ ଘୋଷ ଖାଉଥାଏ ସିନା ବାସୁମତୀ ଗୁଆ ଘିଅ, କାଳେ ମୋ ଦଫାକୁ କୋହଳ କରିବ କାହିଁରେ ନଥିବ ଭୟ। ସେହିପରି ପାପୀ ଈଶ୍ୱର ଡରଇ ଘୋଷ ରୂପେ ଭୋଗ ଦେଇ, କାଳେ ମୋ ପାପକୁ କ୍ଷମା କରିଦେବେ ଭଗବାନ ଭାବଗ୍ରାହୀ। ଦେଖନ୍ତୁ, ମୁଁ ଘୋଷ ଦେବି, କିଏ ଭଗବାନ କ'ଣ ଘୋଷଖୋର? ପ୍ରକୃତରେ ବିଚାରପତି ଯିଏ, ସେ କ'ଣ ଘୋଷ ଖାଏ? ଜଣେ ମାଜିଷ୍ଟ୍ରେଟ୍, ଭାରତବର୍ଷର ସୁପ୍ରିମକୋର୍ଟର ମାଜିଷ୍ଟ୍ରେଟ୍, ସେ କ'ଣ କେବେ ଘୋଷ ଖାଇକି ଜଣକୁ ଦଣ୍ଡ ବିଧାନ କମେଇଦେବ? ନା ଗୋଟେ ପ୍ରକୃତରେ ପୋଲିସ ବାଲା ହେଲେ ଘୋଷ ଖାଇକି କେବେ ସେ କାମ କରିବ? ଆମ ମନକୁ ବୁଝାଇବା ପାଇଁ ଆମେ ଜବରଦସ୍ତିଆ ଘୋଷ ଦେଉଛନ୍ତି। ପୋଲିସକୁ ବି ଜବରଦସ୍ତି ଘୋଷ ଦେଉଛନ୍ତି, ଗୋଟେ ମାଜିଷ୍ଟ୍ରେଟକୁ ଘୋଷ ଯାଚୁଛନ୍ତି। ନେଇପାରେ ନ ନେଇପାରେ ଅଲଗା କଥା, କିନ୍ତୁ ଭଗବାନଙ୍କୁ ଆମେ ଯେଉଁ ଘୋଷ ଯାଚୁଛନ୍ତି, ଭଗବାନ ସେଥିରେ ଧାର ନେଇକି ଧରୁନେ। କାହିଁକି ନା ସେ କହୁଛନ୍ତି, କର୍ମଣା ଜାୟତେ ଯତୁ କର୍ମଣ୍ୟେବାପି ବିପଦ୍ୟତେ ସୁଖମ ଦୁଃଖମ ଭୟକ୍ଷମ କର୍ମଣ୍ୟେବାପି ବିପଦ୍ୟତେ। ଗୀତାରେ ଅଛି। ଆଉ ଗୋଟେ ହେଉଛି, କର୍ମର ମତେ ସୁଖ ଦୁଃଖ ଜନ୍ମ ମରଣ ହୁଏ ଦେଖ, କର୍ମଟି ସୁଖ ଦୁଃଖ ଦାତା, ବିଶ୍ୱ ସଂସାରେ ବଳବନ୍ତା, କର୍ମଠୁ ନାହିଁ ଆନଦେବ ଭୂତାତ କର୍ମପାତ। ଭଗବାନ ତ ନିଜେ ତାଙ୍କର ବାପା ନନ୍ଦ ଥିଲେ, ସେ ତ ଭଗବାନଙ୍କୁ ପାଖରେ ପାଇଥିଲେ। ସିଏ ତା ବାପାକୁ କାହିଁ ବୁଝେଇଲା ଯେ ନା ତୁମେ କୌଣସି ମୂର୍ତ୍ତି ପୂଜା ବା କୌଣସି ଗୋବର୍ଦ୍ଧନ ପୂଜା ବା ଇନ୍ଦ୍ର ପୂଜା ଆବଶ୍ୟକ ନାହିଁ। କର୍ମ ଠିକ୍ କରିଦିଅ, କର୍ମ ସୁଧାରି ଦିଅ, ଆପଣଙ୍କ ସବୁ ଠିକ୍ ହେଇଯିବ। ଭଗବାନ କେତେବେଳେ ବିରୋଧ କରୁଛନ୍ତି? ଆମେ ଭଗବାନଙ୍କୁ ଯେତେବେଳେ ଦେବା, ଭୋଗ ଦେବା, ଭୋଗ ଲଗେଇବା, ତୁଷ୍ଟି କରିବା ଆବଶ୍ୟକ। ଖୁସାମତି ସ୍ତୁତିରେ କୌଣସି ଈଶ୍ୱର ମିଳେନି, କର୍ମରେ ମିଳେ। Duty is God, body is temple is God। ବୁଝିଲେ? ମୁଁ ତ ଇଂଲିଶ କମ୍ ଜାଣିଛି, ମୁଁ ଖାଲି ଶୁଣିକି ଇଂଲିଶ ମୁଖସ୍ଥ କରିଛି। କିନ୍ତୁ body is temple of the God। ଶରୀର ଭିତରେ ଯିଏ ଅଛି ଈଶ୍ୱର, ତାକୁ କେବେଳେ ଧ୍ୟାନ କର। ଅହମ ଆତ୍ମା ଗୁଡ଼ାକେଶ ସର୍ବଭୂତ ସ୍ଥିତା। ଈଶ୍ୱର ସର୍ବଭୂତାନାଂ ହୃଦୟ ତିଷ୍ଠତି ଅର୍ଜୁନ। ଈଶ୍ୱର କେଉଁଠି ଅଛନ୍ତି? ନା, ଈଶ୍ୱର ସମସ୍ତଙ୍କ ହୃଦୟରେ ଅଛନ୍ତି। ଯେତେବେଳେ ଶ୍ଵେତକେତୁ ଯାଜ୍ଞବଳକ ଉପାଖ୍ୟାନରେ ଅଛି, ଗୋଟେ ପଢ଼ିଥିଲି, ଲେଖା ହେଇଛି, ଶ୍ଵେତ ଯାଜ୍ଞବଳକୁ ପଚାରିଛି ଶ୍ଵେତକେତୁ, କହିଲା, ମୁଁ କିଏ? ନା, ଅହଂ ବ୍ରହ୍ମାସ୍ମି। ଯାଜ୍ଞବଳକ, ଅହଂ ବ୍ରହ୍ମାସ୍ମି। ତାହେଲେ ତୁମେ ଯଦି ଅହଂ ବ୍ରହ୍ମାସ୍ମି, ମୁଁ କିଏ? ନା, ତତ୍ତ୍ୱମସି, ତୁ ବି ସେଇ ବ୍ରହ୍ମ।